ମା କୋଳରେ ବସି ପିଲାଟି ଯେପରି ବଞ୍ଚିବାର କଳା ଶିଖେ, ସେହିପରି ଜୀବନର କଠୋର ସାଧନାରେ କିପରି ଶାନ୍ତି ଲାଭ କରିବାକୁ ହେବ ପ୍ରକୃତି ତାହା ଶିଖାଇଥାଏ। ପ୍ରକୃତିର ନୀତି ଭାଙ୍ଗିବାକୁ ଚେଷ୍ଟା କଲେ ସେ ତୁମର କାନ ମୋଡ଼ିଦେବ। ମାତ୍ର ତା କଥା ମାନି ତାର ସତର୍କ ବାଣୀ ଶୁଣି ସେ ତୁମକୁ ତୁମର ଜନ୍ମଗତ ଅଧିକାର ଅମୃତତ୍ୱ ପ୍ରଦାନ କରିବ। ମଣିଷ ଯେତେବେଳେ ପ୍ରକୃତିର ଅଧ୍ୟୟନ ଓ ବିଶ୍ଳେଷଣ କରେ, ପ୍ରକୃତିକୁ ବୁଝିବାକୁ ଚେଷ୍ଟା କରେ, ସେତେବେଳେ ସେ ଏହି ତତ୍ତ୍ୱ ବୁଝିପାରେ। ଈଶ୍ୱରଙ୍କୁ ହିଁ ତୁମ ରଥର ସାରଥୀ ଓ ମୁରବୀ ବୋଲି ଗ୍ରହଣ କର ଓ ଧର୍ମର ନୀତି ନିୟମ ପାଳନ କର। ପ୍ରବୃତ୍ତିର ଦାସତ୍ୱ ସ୍ୱୀକାର କଲେ ସୁଖ ଶାନ୍ତି ମିଳିଯିବ ଭାବି ସେ ଭ୍ରାନ୍ତ ଧାରଣାକୁ ଜାବୁଡ଼ି ଧରି ବସ ନାହିଁ। ଜାଣି ରଖ ଯେ ଏ ସଂସାର ସତ୍ୟ ଓ ମିଥ୍ୟାର ଏକ ସମ୍ମିଶ୍ରଣ। ତେଣୁ ଏହାର ବହିସ୍ଥ ଆକର୍ଷଣଗୁଡ଼ିକୁ ପରିତ୍ୟାଗ କରି ଈଶ୍ୱରଙ୍କଠାରେ ମନକୁ ଲଗ୍ନ କରିବାର ଆନନ୍ଦଠାରେ ମନ ନିବେଶ କର। ଭଗବାନଙ୍କ ଉପଦେଶ ଗ୍ରହଣ କରିବାକୁ ହେଲେ ହୃଦୟକୁ ସରଳ ଓ ସ୍ପଷ୍ଟ ଭାବେ ଉନ୍ମୁକ୍ତ କରି ରଖିବାକୁ ହେବ। ହୃଦୟ ଯଦି ଅନ୍ୟ ଆଡ଼େ ମୁହଁ କରିଥାଏ, ତେବେ ଉପଦେଶଗୁଡ଼ିକ ଅନ୍ୟ ଆଡ଼େ ଅଙ୍କା ବଙ୍କା ହୋଇ ଚାଲିଯିବ।